ଆପଣଙ୍କର ପ୍ୟାର ସପୋର୍ଟ ଲାଗି ଫେର ଥରେ ନେଇକରି ପଳେଇ ଆସିଲି ମାତ୍ର 2700 ସମ୍ବଲପୁରୀ ଶାଢ଼ୀ। ପहला ଏଟା ଗୁଟେ ଦେଖିए ମା 2500 ଶାଢ଼ୀ ଗୁଟେ ଏଟା ଧଡ଼ି ପ୍ଲେନ୍ ରହିବା। ଦେଖୁନ୍ ବହୁତ ସୁନ୍ଦର ଅଛି। ଏଟା ମାତ୍ର 2500 ଟଙ୍କା ପଡ଼ିଯିବା। ଦେଖୁନ୍ କେତେ ସୁନ୍ଦର ଅଛି। ଗ୍ରୀନ କଲର ଅଛି, ମେଜେଣ୍ଟା ମିକ୍ସ ଅଛି, ବକ୍ସ ଟାଇପର ଡିଜାଇନ କ୍ରସର। ଆଉ ଗୋଟେ ଦେଖମା 2700 ଶାଢ଼ୀ ମାନେ ଆଜି ବହୁତ ବଢ଼ିଆଟା ନେଇକରି ଆସିଛି ଆପଣମାନଙ୍କର ଲାଗି। ଚାଲୁନ୍ ଭିଡ଼ିଓ ଯୋଡ଼ି ହେଇକରି ଥାଉନ୍ ଲାଷ୍ଟ ତକ। ବହୁତ ସୁନ୍ଦର ଶାଢ଼ୀ ମାନେ ନେଇକରି ଆସିଛି ଆପଣମାନଙ୍କର ଲାଗି। ଏଟା ଗୋଟେ ଦେଖୁନ୍, এটা ବି 2700 টিয়া। ଯେନ୍ଟା ବି ପସନ୍ଦ ଲାଗୁଛି ସାଙ୍ଗେ ସାଙ୍ଗେ ସ୍କ୍ରିନଶଟ୍ କରି ବୁକ୍ କରବାର ଚେଷ୍ଟା করবে যদি নেবালি চাহুছন বেলে। দেখুন ବହୁତ ସୁନ୍ଦର ଅଛି, ରେଡ୍ ଗ୍ରୀନ୍ ଟେ ଅଛି। ଏଟା ବହୁତ ବଢ଼ିଆ ଲାଗବା ଶାଢ଼ୀଟା। 2700 ଏଟା ମାତ୍ର। আর ক্যাশ অন ডেলিভারির সুবিধা আমার পাখে নেন, সব অনলাইন পেমেন্ট। আপনার চাইলে আমার ঘরকে বি আসিপারবে। আমার এড্রেস গাঁটা পাহাড় সিলগড়া অতাব্রা হিরোসন মাত্র 12 কিলোমিটার ভিতরে ଅଛି, বরগড় ডিস্ট্রিক্ট। এটা দেখুন ধଡ଼ି সপ্তাহে ଅଛି। এটা ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା, ଅରେଞ୍ଜ ବ୍ଲୁରେ ଅଛି। ମାତ୍ର 2700 ଟଙ୍କା। ଏଟା ବି ବହୁତ ସୁନ୍ଦର ଶାଢ଼ୀଟେ। ଯାହା ବି ଦେଖାହେବା ଆଜି 2700ରେ ସବୁ ଦେଖାହେବା। ଦେଖୁନ୍ ଏଟା ବି ପିଙ୍କରେ ବ୍ଲୁ କଲର କମ୍ବିନେସନ ଅଛି। এটা পাটলি ডিজাইন। দেখুন কেতে সুন্দর ଅଛି, কোଣାর্ক প্যাটার্ন ଅଛି। এটা তার পাটলি ডিজাইনটা। এটা কুঁজরে টিকে অলগা পড়বা। এটা দেখুন মাত্র 2700 ଟଙ୍କା। এটা ବି পাটলি ডিজাইন টাইপ ଅଛି। এটা তার আঁচলটা। এটা ବହୁତ ସୁନ୍ଦର ଶାଢ଼ୀଟେ। ଆଉ ଗୋଟେ ଦେଖୁନ୍ ଏଟା ପିଙ୍କରେ ବ୍ଲୁ ଅଛି, ସଫ୍ଟ କଲର୍ସ ଡିଜାଇନ। এটা ମାତ୍ର 2700 ଟଙ୍କା। এটা দেখুন এতে সুন্দর ଶାଢ଼ୀ ମାନେ ଆପଣମାନଙ୍କ ଲାଗି ନେଇକରି ପଳେଇ ଆସିছে। দেখুন ଆପଣମାନେ ଅଲଗା ଜାଗାରେ ଦେଖି ଦେଖୁନ୍ ଏତେ କମ୍ରେ ଏନ୍ତା ଶାଢ଼ୀ ମାନେ ଦେଇପାରିବେ କି? ଯଦି ନାଇଁ ଦେଉଛନ୍ ବେଲେ ସିଧା ଆମର ପାଖକେ ଆସୁନ୍, ଆମର ପାଖକୁ ନେଇକରି ଯାଉନ୍। ଦେଖୁନ୍ ଏତେ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ମାନେ ମାତ୍ର 2700 ଟଙ୍କାରେ। ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଏଇଟା ବି ବହୁତ ବଢ଼ିଆ ସୁନ୍ଦର ଶାଢ଼ୀ ଗୋଟେ ହେଇছে। ଆପଣମାନେ ଅନଲାଇନ୍ ଅଚିନ୍ତା ଅର୍ଡ଼ର କରୁନ୍। ଅନଲାଇନ୍ ପେମେଣ୍ଟ କରବାରେ ବହୁତ ଲୋକ ଡରସନ୍। କିଛି ଅସୁବିଧା ନାଇଁନ, ଆମେ ସବୁବେଳେ ସବୁ ଆଡ଼ିକେ ଓଡ଼ିଶା ବାହାରକେ ବି ପଠାଉଛେ, ଓଡ଼ିଶା ଭିତରେ ବି ପଠାଉଛେ। ବହୁତ ସୁନ୍ଦର ହିସାବରେ ପହଞ୍ଚି ପାରୁଛେ। ଦେଖୁନ୍ ଏଟା ବି ମାତ୍ର 2700 ଟଙ୍କା। ବହୁତ ସୁନ୍ଦର ଶାଢ଼ୀ ଗୋଟେ। ଇ ଡିଜାଇନଟା ବହୁତ ଲୋକର ପସନ୍ଦ ଆସି, ମୁଇଁ ଦେଖିଛେ ବି ଆଗରୁ ବି ଜାଣିଥିଲି। ଏଟା ତାର ପିଙ୍କ କଲର। ଦେଖୁନ୍ ବହୁତ ବଢ଼ିଆ ଲାଗବା ଶାଢ଼ୀଟା। ମାତ୍ର 2700 ଟଙ୍କା। ଦେଖୁନ୍ ଏତେ ସୁନ୍ଦର ଶାଢ଼ୀରେ 2700ରେ ମିଳିଯାଉଛି ଆପଣମାନଙ୍କୁ। ବହୁତ ବଢ଼ିଆ ଶାଢ଼ୀ ଗୋଟେ। ପିଙ୍କରେ ବ୍ଲୁ ଅଛି। ଦେଖୁନ୍ ଆଉ ଗୋଟେ ଦେଖମା, ଏଟା ଗୋଟେ ଦେଖୁନ୍ ପରଭା ଟାଇପର ଡିଜାଇନ ଗୋଟେ ଅଛି, ଗୋଲ୍ଡେନରେ ରେଡ୍ କଲର ଅଛି। ବହୁତ ବଢ଼ିଆ ଲାଗବା ଏଟା ଶାଢ଼ୀଟା। এটা ବି ସେମ୍ 2700ରେ ଅଛି। ବହୁତ ସୁନ୍ଦର ଶାଢ଼ୀଟେ ହେଇଛି। ଏଇଟା আমার পেজরে যদি নୂଆ ଦେଖୁଛନ୍ ବେଲେ ଫଲୋ କରି ରଖିଦଉନ୍। ଏନ୍ତା ଆମେ ସବୁବେଳେ ନୂଆ ଭିଡ଼ିଓ କମ୍ ଦାମରେ ନେଇକରି ଆସୁଥିସୁଁ ଆପଣମାନଙ୍କର ଲାଗି। ୟୁଟ୍ୟୁବରେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରି ରଖିଦଉନ୍। ଆଗ୍କେ ବି ଏନ୍ତା ନୂଆ ଭିଡ଼ିଓ ସବୁବେଳେ ଆସୁଥିସି। ଆପଣ ମୁଇଁ ଯେତେବେଳେ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ନିକେ ପହିଲା ନୋଟିଫିକେସନ୍ ଯିବା, ନୋଟିଫିକେସନ୍ ବି ଅନ୍ କରି ରଖିଦେବେ। ଦେଖୁନ୍ ମାତ୍ର 2700ରେ ଏଇଟା ମେହେନ୍ଦୀରେ ଥିଲା, ବ୍ଲୁ ବ୍ଲାକ୍ ମିକ୍ସ ହେଇକରି। এটা ଗୋଟେ ଦେଖୁନ୍ ଗୋଲ୍ଡେନ୍ କଲର୍ରେ ଅଛି। ବହୁତ ସୁନ୍ଦର ଶାଢ଼ୀଟେ। ଏଇଟା ବି ମାତ୍ର ମାତ୍ର 2700 ଟଙ୍କା। ଏଇଟା ଦେଖୁନ୍ କେତେ ସୁନ୍ଦର ଶାଢ଼ୀ ମାନେ ନେଇକରି ଆସିছে ଆପଣଙ୍କ ଲାଗି। এটা ଗୋଟେ ଦେଖୁନ୍ ପଟା ଡିଜାଇନରେ ଅଛି। এটা ବି ବହୁତ ସୁନ୍ଦର ଶାଢ଼ୀ ଗୋଟେ। এটা ବି ମାତ୍ର 2700 ଟଙ୍କାରେ ମିଳିବ ଆପଣଙ୍କର ଲାଗି। ଯେନ୍ଟା ବି ପସନ୍ଦ ଲାଗୁଛି ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ ବେଲେ ଅଚିନ୍ତା ଅର୍ଡ଼ର କରୁନ୍। ନାଇଁ ଡରବେ, ଅନଲାଇନ୍ ପେମେଣ୍ଟ ଲାଗି ସବୁଆଡ଼ିକି ପଠାଉଛି। ଏ ଗୋଟେ ଦେଖୁନ୍ ଗୋଲ୍ଡେନରେ ରେଡ୍ ବ୍ଲୁ କଲର ମିକ୍ସ ଅଛି। ଧଡ଼ି ଆঁଚଲ ବ୍ଲୁରେ ପଳେଇ ଆସିବା। ବହୁତ ସୁନ୍ଦର ଶାଢ଼ୀ ଗୋଟେ ଏଇଟା ବି ହେଇଛି। ମାତ୍ର 2700 ଟଙ୍କା। ଯେନ୍ଟା ବି ପସନ୍ଦ ଲାଗବା ଜଲ୍ଦି କରବାର ଚେଷ୍ଟା କରବେ, ନହେଲେ ବହୁତ ଜଲ୍ଦି ଷ୍ଟକ୍ ଆଉଟ୍ ହେଇଯାସି ଶାଢ଼ୀ ମାନେ। এটা ଗୋଟେ ଦେଖୁନ୍, এটা ବି ସେ ପଟା ଡିଜାଇନ ଟାଇପର ସଫ୍ଟା ପ୍ୟାଟର୍ନରେ ଅଛି। ଏଇଟା ବି କେତେ ସଫ୍ଟା ଅଛି ଦେଖୁନ୍। ମାତ୍ର 2700 ଟଙ୍କା। ଏଥି କେନ୍ସି ବ୍ଲାଉଜ ପିସ୍ ନା ଆସେ, ବିନା ବ୍ଲାଉଜ ପିସ୍ ବାଲା ଶାଢ଼ୀ ମାନେ ଏସବୁ। ଆପଣମାନେ ଚାହିଁଲେ ବ୍ଲାଉଜ ପିସ୍ ଏକ୍ସଟ୍ରା ଆଣିପାରିବେ, ଏକ୍ସଟ୍ରା ଆମର ପାଖେ ମିଳିଯିବ। ଦେଖୁନ୍ ଏଇଟା ବି ଘର ପ୍ୟାଟର୍ନରେ ଅଛି। ମଠା କଲରରେ ଗ୍ରୀନ୍ ଧଡ଼ି ଆঁଚଲ ପଳେଇ ଆସିବା। ବହୁତ ସୁନ୍ଦର ଶାଢ଼ୀ ଗୋଟେ। ଏଇଟା କେନ୍ସି ବ୍ଲାଉଜ ପିସ୍ ନା ଆସେ। ସିପିଂ ଚାର୍ଜେସ୍ ସବୁଥି ଲାଗବା। ଓଡ଼ିଶା ଭିତରେ ବି ଲାଗବା, ଓଡ଼ିଶା ବାହାରେ ବି ଲାଗବା। ଗୋଟେ କି 60 ଟଙ୍କା ଓଡ଼ିଶା ଭିତରେ, ଗୋଟେ କି 100 ଟଙ୍କା ଓଡ଼ିଶା ବାହାରେ। ଦେଖୁନ୍
पंखा डिजाइन एटा बहुत सुंदर डिजाइन अच्छे रामा ग्रीन रे ब्लू पली आसवा मात्र 2700 टଙ୍କା भी या गोटे देखमा सप्ताह बड़ सप्ताह रे अछि मझी मात्र 2700 टଙ୍କା ग्रीन रे ब्लैक आंचल आसीबा देखुन बहुत सुंदर साड़ी गोटे बहुत लोक पसंद के आसी साड़ीटा मात्र 2700 टଙ୍କା आ गोटे देखुन बैरक डिजाइन रे अछि एटा पानपतर बैरक ग्रीन रे एटा देखुन पिंक कलर टाइप रो है बहुत सुंदर साड़ी गोटे आपण मानको हमर वीडियो केनता लागला लाइक शेयर कमेंट करबा नै भूलबे या गोटे लास्ट टा देखि दो जेटा कि एटा भी 2500 टଙ୍କା मात्र एटा देखुन पहला रे गोटे 2500 रे देखाला और लास्ट रे गोटे आपण मानको 2500 रे देखाइछि बहुत सुंदर साड़ी गोटे बहुत बहुत धन्यवाद आपण को एते दूर देखबार लागि।